নিশ্চয় ତମେ ପୁରା କଟକ ଯାଇଥିଲ ମୋ ପାଇଁ କଣ ଆଣିଛ? ଆରେ କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଆଲୋ ପାଦରେ ବାନ୍ଧିବୁ ଅଣ୍ଟାରେ ବାନ୍ଧିବୁ ଆଉ ଦୃଷ୍ଟି ହବୁ। ମୁଁ ଆଉ କୁଆଡେ ଭାବିଥିଲି। ହଁ कहते भाई तू शांति उचित ठिकाना पाई भाई मत देख मु आज केमिति बिना बाजारे नाचुची